ସୁରବାବୁ 100 ବର୍ଷ ରହନ୍ତୁ। ଜଟଣୀ ଭୁବନେଶ୍ୱର ତାଙ୍କର ହଉଛି ବିହାର କରିବାର ଜାଗା। ଦୀର୍ଘକାଳ ଧରି ସୁର ଭାଇ କହିଲେ ସମସ୍ତେ ବୁଝନ୍ତି, ପିଲାଠୁ ଛୁଆ ପର୍ଯ୍ୟନ୍ତ। ଆଉ ମୁଁ ତାଙ୍କୁ ଥଟ୍ଟାରେ କୁହେ, ଯାହା ତୁଣ୍ଡରେ ନାହିଁ ବଡ଼ ବତା ବାଡ଼ ବତା ନାହିଁ, ତାଙ୍କ ନାଁ ହେଉଛି ସୁର ଭାଇ। ରାଜନେତା ନୁହନ୍ତି, ସେ ହେଉଛନ୍ତି ଲୋକ ନେତା। ଲୋକ ଯୁଆଡ଼େ ସୁରକ୍ଷା, ଛୋଟ ନାହିଁ ବଡ଼ ନାହିଁ, ଧନୀ ନାହିଁ ଗରିବ ନାହିଁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି ସୁର ଭାଇ। ଏବଂ ଲୋକଙ୍କୁ ପରାମର୍ଶ ଦିଅନ୍ତି କ'ଣ, ଦୁଃଖରେ ଡର ନାହିଁ, ସୁଖରେ ମର ନାହିଁ, ଆଗକୁ ଯାଅ, ମାଡ଼ି ଚାଲ।